ପାଇକ ବିଦ୍ରୋହର ମୁଖ୍ୟ ନାୟକ ବକ୍ସି ଜଗବନ୍ଧୁ, ଯାହାଙ୍କର ପ୍ରକୃତ ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ପରାୟ ମହାପାତ୍ର, ସେ ଥିଲେ ରାଜା ମୁକୁନ୍ଦ ଦେବଙ୍କ ପ୍ରଧାନ ସେନାପତି। 1817 ଏପ୍ରିଲ 9 ତାରିଖରେ ବକ୍ସି ଜଗବନ୍ଧୁଙ୍କର ପରିଚାଳିତ ବିଦ୍ରୋହୀ ପାଇକ ପୁରୀରେ ପ୍ରବେଶ କରି ଇଂରେଜ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲେ। ଶେଷରେ ପୁରୀ ସ୍ୱାଧୀନତା ହୋଇଥିଲା, କିନ୍ତୁ ଇଂରେଜ ସରକାରଙ୍କର କୁଟକ୍ରାନ୍ତରେ ବହୁ ତୁଙ୍ଗ ତଥା ବୀର ନେତାମାନେ ଫାଶୀ ପାଇଲେ। ବକ୍ସି ଜଗବନ୍ଧୁ ଥିଲେ ଜଣେ ଦକ୍ଷ ଯୋଦ୍ଧା ତଥା ପାଇକ ଦଳର ନେତା। ଯେତେବେଳେ ବିଦ୍ରୋହୀମାନେ ମୃତ୍ୟୁବରଣ କଲେ ସେତେବେଳେ ତାଙ୍କର ମନୋବଳ ଦୁର୍ବଳ ହୋଇପଡ଼ିଲା। ଶେଷରେ ବକ୍ସି ଜଗବନ୍ଧୁ 1825 ମେ ମାସରେ କମିଶନରେଟ୍ ପାଖରେ ଆତ୍ମସମର୍ପଣ କରିଲେ। ଶେଷରେ ଏହି ମହାନ ବିପ୍ଳବୀ ନେତାଙ୍କର 1829 ଜାନୁଆରୀ 24 ତାରିଖ ଦିନ ଦେହାନ୍ତ ହୋଇଗଲା। ଉତ୍କଳ ମାତା ଜଣେ ଯୋଗ୍ୟତମ ତଥା ମହାନ ବିପ୍ଳବୀଙ୍କୁ ହରାଇଲା, ସେ ଥିଲେ ମହାନ ବୀର। ଓ ଶେଷରେ ଏହି ମହାନ ବିପ୍ଳବୀଙ୍କ ଜନ୍ମରେ ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି।